କ୍ରିକେଟ ଇତିହାସରେ ପ୍ରଥମ ଥର ଗୋଟିଏ ମ୍ୟାଚ୍ରେ ଖେଳ ହେଲା ତିନୋଟି ସୁପର ଓଭର। ଦର୍ଶକ ବନ୍ଧୁ, ଆପଣମାନେ କେବେ ଆଗରୁ ଦେଖିଥିବେ ନା ଶୁଣିଥିବେ ଗୋଟିଏ ମ୍ୟାଚ୍ରେ ତିନୋଟି ସୁପର ଓଭର? ଆପଣମାନେ ହୁଏତ ଗୋଟିଏ ମ୍ୟାଚ୍ରେ ଗୋଟିଏ ସୁପର ଓଭର କିମ୍ବା ଦୁଇଟି ସୁପର ଓଭର ଦେଖିଥିବେ, କିନ୍ତୁ କେବେ ଦେଖିଥିଲେ କି ଗୋଟିଏ ମ୍ୟାଚ୍ରେ ତିନୋଟି ସୁପର ଓଭର ଏବଂ ଏହାପରେ ଫଳାଫଳ ଆସିବା? ହଁ ଦର୍ଶକ ବନ୍ଧୁ, ଗତକାଲି ସ୍କଟଲ୍ୟାଣ୍ଡ ଟ୍ରାଏ ସିରିଜରେ ଦେଖିବାକୁ ମିଳିଥିଲା ଏମିତି ଏକ ଘଟଣା। ଏହି ରୋମାଞ୍ଚକ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଏବଂ ନେପାଳ ମଧ୍ୟରେ ଖେଳାଯାଇଥିଲା। ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 152 ରନ୍ କରିଥିଲା। ଜବାବରେ ନେପାଳ 8 ୱିକେଟ୍ ହରାଇ 152 ରନ୍ କରିଥିଲା, ଯାହାଫଳରେ କି ମ୍ୟାଚ୍ ହୋଇଥିଲା ଟାଏ। ମ୍ୟାଚ୍ ଟାଏ ହେଇଗଲା ପରେ ପ୍ରଥମ ସୁପର ଓଭର ଖେଳ ହେଲା। ପ୍ରଥମ ସୁପର ଓଭରରେ ନେପାଳ ବ୍ୟାଟିଂ କରି 19 ରନ୍ କରିଥିଲା। ଜବାବରେ ପ୍ରଥମ ସୁପର ଓଭରରେ ନେଦରଲ୍ୟାଣ୍ଡ ମଧ୍ୟ 19 କଲା, ଯାହାଫଳରେ କି ମ୍ୟାଚ୍ ହୋଇଥିଲା ଟାଏ। ଏବଂ ଦ୍ୱିତୀୟ ସୁପର ଓଭର ଖେଳ ହେଲା। ଦ୍ୱିତୀୟ ସୁପର ଓଭରରେ ମଧ୍ୟ ନେଦରଲ୍ୟାଣ୍ଡ 17 କଲା ଏବଂ ନେପାଳ ମଧ୍ୟ 17 କଲା, ଯାହାଫଳରେ କି ଦ୍ୱିତୀୟ ସୁପର ଓଭର ମଧ୍ୟ ଟାଏ ହୋଇଥିଲା। ଏବଂ ତୃତୀୟ ସୁପର ଓଭର ଖେଳ ହେଲା। ତୃତୀୟ ସୁପର ଓଭରରେ ନେପାଳ ବ୍ୟାଟିଂ କରି 6ଟି ବଲ୍ ଖେଳି କୌଣସି ରନ୍ ନ କରି 2ଟି ୱିକେଟ୍ ହରାଇଥିଲା ଏବଂ ଜବାବରେ ନେଦରଲ୍ୟାଣ୍ଡ ପ୍ରଥମ ବଲ୍ରେ ମାଇକେଲ ଲୋବିଟ୍ ଛକା ମାରିଥିଲେ ପ୍ରଥମ ବଲ୍ରେ।